ନମସ୍କାର ପାଠକ ବନ୍ଧୁ, ମୁଁ ନୀଳମାଧବ ଭୂୟାଁ, ସୁରଭି ଉପନ୍ୟାସର ଲେଖକ। ତେବେ ଆଜି କିଛି ଆପଣଙ୍କୁ ଗୋଟିଏ ଅଧ୍ୟାୟରୁ କିଛି ପାରା ଆପଣଙ୍କୁ ପଢ଼େଇବି, ଶୁଣିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ପ୍ରଥମ ପ୍ରଥମ ଭାଗର ଗୋଟିଏ ବୁକ୍ ନା ଦୁଇଟି ବୁକ୍, ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ ହେଲା ଜନ୍ମ ଏବଂ ସେକେଣ୍ଡ ଅଧ୍ୟାୟ ହେଲା ରାଗ। ତେବେ ରାଗ ଅଧ୍ୟାୟରୁ ଏଠି କିଛି ପାରା ଆପଣଙ୍କୁ ପଢ଼ି ଶୁଣେଇବି। ମାନେ ସେ ସମୟର ଯେଉଁ ଘଟଣା କି ମିଡ଼୍ ଡେ ମିଲ୍ ତ ଥାଏ, କିନ୍ତୁ ଯେଉଁ ଷଷ୍ଠ ସପ୍ତମ ମାନେ ସିକ୍ସଥ କ୍ଲାସ୍ ସେଭେନ୍ଥ କ୍ଲାସ୍ର ବୋଧେ ତାଙ୍କ ପାଇଁ ନଥାଏ ବୋଧେ। ତ ସେମାନେ କ'ଣ କରୁଥିଲେ, ଯେଉଁ ବାହାର ଗାଁରୁ ପିଲା ଆସୁଥିଲେ ମାନେ ପଢ଼ିବା ଆସୁଥିଲେ, ସେମାନେ କ'ଣ କରୁଥିଲେ, ଟିଫିନ୍ ନେଇ ଆସୁଥିଲେ। ଯେଉଁ ଦିନ ଗୋଟାଏରୁ ଦିନ ଦୁଇଟା ଯେଉଁ ଖାଇବା ଛୁଟି ହୋଇଥାଏ, ସେ ସମୟରେ ସେମାନେ ଟିଫିନ୍ ନେଇ ଆସନ୍ତି ଏବଂ ଖାଆନ୍ତି। କ୍ଲାସ୍ ସରିଗଲା। କ୍ଲାସ୍ ସରିଲା ପରେ ସୁରଭିର ବେଷ୍ଟ ଫ୍ରେଣ୍ଡ କବିତା ଏବଂ ତା ଅନ୍ୟ ସାଙ୍ଗମାନେ ମିଶି ଖାଇବା ପାଇଁ ହାତ ମୁହଁ ଧୋଇବା ପାଇଁ ନଳକୂଅ ପାଖକୁ ଯାଇଥାନ୍ତି। ଠିକ୍ ସେହି ସମୟରେ ଅନ୍ୟ କିଛି ସାଙ୍ଗମାନେ ମାନେ ପୁଅ ପିଲା ସାଙ୍ଗମାନେ କ'ଣ କରନ୍ତି, କ'ଣ କଲେ କି କବିତାର ଟିଫିନ୍କୁ ଖୋଲି ଦେଖିଲେ ସେ କ'ଣ ଆଣିଛି। ତ ଠିକ୍ ସେହି ସମୟରେ କ୍ଲାସରୁମ୍ରେ ଅନ୍ୟ ଏକ ଝିଅ ବସିଥାଏ, ଯେଉଁ କି ଗୁପ୍ତଚର ବିଭାଗର, ମାନେ କହିବାକୁ ଗଲେ କି ସେ ତା ସାଙ୍ଗ ବସିଥାଏ, ସେ ସବୁ କିଛି ଦେଖୁଥାଏ କି କ'ଣ କ'ଣ ହେଉଛି। ଏବଂ ସେ ଆସିଲା ପରେ କବିତାକୁ ସବୁ ଠିକ୍ ଠିକ୍ କହିଦେଲା କି ଏମିତି ତୋର ଟିଫିନ୍ ଖୋଲିଥିଲେ ଏବଂ ଖୋଲି ଦେଖୁଥିଲେ ତୁ କ'ଣ ଆଣିଛୁ ବୋଲି। ଏତିକି ଶୁଣି କବିତା ରାଗରେ ତମତମ ହୋଇ ଟିଫିନ୍ ବକ୍ସକୁ ଧରି ସିଧା ଚାଲିଲା ଏବଂ କ୍ଲାସରୁମ୍ର ଯେଉଁ ପରିବେଶ ଥିଲା ସମସ୍ତେ ଡରିଗଲେ, ସମସ୍ତେ ତା ପଛେ ପଛେ ଗଲେ। ଆରେ ସମସ୍ତେ ବୁଝେଇବା ଲାଗିଲେ, ରାଗନି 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 ରାଗନି, କିନ୍ତୁ ସେ ବୁଝିବାକୁ ନାରାଜ। ତା ଜିଦ୍ରେ ସେ ଅଟଳ। କ'ଣ କଲା ଜାଣିଛ? ନଳକୂଅ ପାଖକୁ ଗଲା। ନଳକୂଅ ପାଖରେ ଯେଉଁ ଆବର୍ଜନା କୁଣ୍ଡ ନାହିଁ, ମାନେ ଡଷ୍ଟବିନ୍ ଅଛି, ସବୁ ତ ଖାଇବା ଫୋପାଡ଼ି ଦେଲା। ସମସ୍ତେ ଆଶ୍ଚର୍ଯ୍ୟ, ଏ କ'ଣ କଲା ଆଜି କବିତା, କ'ଣ କରିଲା? ମାନେ ସମସ୍ତଙ୍କ ମନେ ଦୁଃଖ ବି ଥାଏ ଏବଂ ଡର ବି ଥାଏ କି ସେ ଭୋକରେ ଅଛି, ତା ସହିତ ଆସିକି ରାଗରେ କ୍ଲାସ୍ ରୁମ୍ରେ ବସିଗଲା। ଏପଟେ ସୁରଭି ବୁଝାଉଥାଏ କି ଆଉ ଛାଡ଼ ନା, ରାଗେନି, ମୁଁ ଅଧିକା ଖାଇବା ନେଇ ଆସିଛି, ଚାଲ ମିଶିକି ଖାଇନେବା। କିନ୍ତୁ ତା ଜିଦ୍ରେ ସେ ଅଟଳ, ନା ବାଡ଼ି ଭାଙ୍ଗିବ ନାହିଁ। ସେ କ'ଣ କଲା ନା, ମୁଁ ଖାଇବି ନାହିଁ। ଏପଟେ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ବାକି ପିଲାମାନେ ମଧ୍ୟ ଯେଉଁ ଖାଇବା ପାଇଁ ବସିଲେ, ମାନେ କିଏ ଖୁସିରେ ଖାଇପାରୁନଥିଲା, କିଏ ଖୁସିରେ ଖାଇପାରୁନଥାନ୍ତି। ଦେଖୁ ଦେଖୁ ଅଧଘଣ୍ଟା ବିତିଗଲା। ଅଧଘଣ୍ଟା ପରେ କ୍ଲାସ୍ ଷ୍ଟାର୍ଟ ହେବ। ସମସ୍ତଙ୍କ ମନେ ଡର ଥାଏ କି ଯଦି ଆଜି କବିତା ସାର୍ଙ୍କୁ ଏହି ଘଟଣା ବିଷୟରେ କହିଦିଏ ନା, ତେବେ ନିୟମ ଅନୁସାରେ ପୁରା କ୍ଲାସ୍ ଆଜି ମାଡ଼ ଖାଇବ। ସମସ୍ତଙ୍କ ମନେ ଡର ବି ଥାଏ ଏବଂ ଦୁଃଖ ବି ଥାଏ କି ଆଜି କବିତା ଭୋକରେ ଅଛି। କାହିଁକିନା ସେ ସମୟରେ ଗୋଟେ ବଣ୍ଡିଙ୍ଗ ଥାଏ କି କ୍ଲାସ୍ ରୁମ୍ର ଜଣେ ଷ୍ଟୁଡ଼େଣ୍ଟ ଯଦି ବା ନ ଖାଆନ୍ତି, ତାକୁ ଯଦି କିଛି ହେଲେ ତ ବାକି ଷ୍ଟୁଡ଼େଣ୍ଟମାନଙ୍କର ମନରେ କିଛି ନା କିଛି ହୁଏ, ଗୋଟେ ସେଣ୍ଟିମେଣ୍ଟ ଫିଲିଂ ଆସିଯାଏ। ଅଧଘଣ୍ଟା ଏବେ ସରିଗଲା, ଦିନ 2ଟା, କ୍ଲାସ୍ ଆରମ୍ଭ ହେଇଗଲା। ସମସ୍ତ ମନରେ ଯେଉଁ ଯେଉଁ ଇଏ ଥାଏ କି କ'ଣ ଆଜି କବିତା ସାର୍କୁ କହିବ, କିନ୍ତୁ ସେମିତି କିଛି ହେଲା ନାହିଁ। କବିତା କିଛି କହିଲା ନାହିଁ, ଚୁପଚାପ ଯେମିତି ଶାନ୍ତ, କାନ୍ଦ ବନ୍ଦ, ନର୍ମାଲ ଶାନ୍ତ ବିହେଭିଅର୍ କରି କ୍ଲାସ୍କୁ ଆରମ୍ଭ କଲା। କିନ୍ତୁ ସେ ତ ଶାନ୍ତ ହେଇଗଲା, କିନ୍ତୁ ବାକି କ୍ଲାସ୍ ରୁମ୍ ନା ବେକାର ବେକାର ଲାଗୁଥାଏ। ସମସ୍ତେ ଗୋଟିଏ ଡର ତ ଚାଲିଗଲା, କିନ୍ତୁ ଗୋଟେ କୋହରେ ଚାଲିଥାନ୍ତି କି ଆଜି ଆମ ପାଇଁ। ହଁ, ଆଉ ଗୋଟେ କଥା, ଯେଉଁମାନେ ତା'ର ଟିଫିନ୍ ଖୋଲି ଦେଖିଲେ ସେମାନେ ମଧ୍ୟ ତାକୁ ଭୁଲ ମାଗିଲେ, କିନ୍ତୁ ସେ ମାନିଲା ନାହିଁ। ତ ବାକି ସମୟ ପୁରା, ବାକି ଯେଉଁ 2ଟାରୁ 4ଟା କ୍ଲାସ୍ ପୁରା ବୋରିଂ ଭଳି ଲାଗିଲା। ବାକି ଏତିକି ଥିଲା, ମାନେ ରାଗ ଏପିସୋଡ଼ରୁ ବାସ୍ ଏଇଠୁ ଏତିକି, ବାସ୍ ଆପଣଙ୍କୁ ବାସ୍ ପଢ଼ି ଶୁଣେଇଲି। ତେବେ ଏଇ ସୁରଭି ଉପନ୍ୟାସରେ ଖାଲି ଗୋଟିଏ କାହାଣୀ ନୁହଁ, ମାନେ ବହୁତ କାହାଣୀ ଏ ଭିତରେ ଲୁଚି ରହିଛି, ଯେମିତିକି ସୁଖ ଦୁଃଖ, ରାଗ, ପ୍ରେମ, ରୋମାନ୍ସ, ମାନେ ଏମିତି ଏକ ବଣ୍ଡିଂ ଉପନ୍ୟାସ କି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ ଏବଂ ଆପଣଙ୍କ ଆଖିକୁ ଛଳଛଳ କରିବାକୁ ବାଧ୍ୟ ହେବ। ମୁଁ ଏତିକି ଏସର କରିବି, ଆପଣଙ୍କ ମନକୁ ନିଶ୍ଚୟ ଅଳ୍ପ କଷ୍ଟ ଦେବ କି କାହାଣୀ ପଢ଼ିବି। କଷ୍ଟ ଦେବ ମାନେ ଆପଣଙ୍କ ମନକୁ କାନ୍ଦିବାକୁ ବାଧ୍ୟ କରିବ। ଯଦି ଆପଣ ପଥର ହୃଦୟ ଅଟନ୍ତି ତେବେ ନ କାନ୍ଦି ପାରନ୍ତି, କିନ୍ତୁ ଆପଣଙ୍କ ମନରେ ସେଣ୍ଟିମେଣ୍ଟ ତ, ଫିଲିଂ ତ ଆସିବ ଆସିବ। ତେବେ ଏତିକି ଥିଲା। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତେବେ ଅନଲାଇନ୍ ମାଧ୍ୟମରେ ଆପଣ ମଗାଇ ପାରିବେ। ଫ୍ଲିପକାର୍ଟ, ଆମାଜନ୍ ଏବଂ ଷ୍ଟୋରି ମିରେ ଉପଲବ୍ଧ ଅଛି। ଏବଂ ଏଇ ଭିଡ଼ିଓରେ ଯେଉଁ କାହାଣୀଟି ଆପଣଙ୍କୁ ପଢ଼େଇ ଶୁଣେଇଲି, କେମିତି ଲାଗିଲା ନିଶ୍ଚୟ ଜଣେଇବେ ମୋତେ। ଏବଂ ଆଶା କରୁଛି କିଛି କିଛି କାହାଣୀ ଆପଣଙ୍କ ସହିତ ସେୟାର କରିବି ବୋଲି। ତେବେ ରହୁଛି, ଆପଣଙ୍କ ଏଇ ସୁରଭିର ଲେଖକ ନୀଳମାଧବ ଭୂୟାଁଙ୍କୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।